ସେଦିନ ଥାଏ ଜୁଲାଇ ମାସ 2024 ମସିହା। ହଠାତ୍ ଗୁଡୁଲୁ ପେଟରେ ଯନ୍ତ୍ରଣା ହେବାରୁ ଆମେ ତାକୁ କିମ୍ସ ହସ୍ପିଟାଲ ନେଇଯାଇଥାଉ। ଡକ୍ଟରଙ୍କ ପରାମର୍ଶ କ୍ରମେ ସେଠି ତାର ଅଲ୍ଟ୍ରାସାଉଣ୍ଡ କରାଯାଏ। ଆଉ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବାହାରେ କି ଗୁଡୁଲୁ ପେଟରେ ଗୋଟେ ଟ୍ୟୁମର ବଢ଼ି ଚାଲୁଛି, ଯାହା କ୍ୟାନ୍ସରର ଲକ୍ଷଣ ହୋଇପାରେ। ଡକ୍ଟରଙ୍କ କଥା କିଛି ସମୟ ପାଇଁ ମୋତେ ଦୋହଲେଇ ଦେଇଥାଏ। ତାପରେ ମନରେ ସାହସ ଜୁଟାଇ ତାର ଆଉ ଟିକେ ଭଲ ଚିକିତ୍ସା ପାଇଁ ତାକୁ ଆମେ ଭୁବନେଶ୍ୱର ମଣିପାଲ ହସ୍ପିଟାଲ ନେଇ ଆସୁ। ସେଠି ଡକ୍ଟରଙ୍କ ପରାମର୍ଶ କ୍ରମେ ତାର ବୋନ୍ ମ୍ୟାରୋ ବାୟୋପ୍ସି କରାଯାଏ। ଆଉ ସେ ବୋନ୍ ମ୍ୟାରୋର ବାୟୋପ୍ସି ରିପୋର୍ଟ ଦେଖି ଡକ୍ଟର ଆମକୁ ଯାହା କହନ୍ତି, ତାହା ଶୁଣି ପାଦ ତଳୁ ମାଟି ଖସିଯାଏ। ଡକ୍ଟର ମୋତେ ତାଙ୍କ କେବିନ୍କି ଡାକି କୁହନ୍ତି, ତମ ପୁଅ ନ୍ୟୁରୋବ୍ଲାଷ୍ଟୋମା ଷ୍ଟେଜ୍ 4 ହାଇ ରିସ୍କ କ୍ୟାନ୍ସରରେ ପୀଡ଼ିତ, ଯାହାର ଭଲ ହେବାର ଚାନ୍ସ ଜମାରୁ 10%। ତାର ଚିକିତ୍ସା ଓଡ଼ିଶାରେ ସମ୍ଭବ ନୁହଁ, ସେଥିପାଇଁ ତୁମକୁ ମୁମ୍ବାଇ ନେବାକୁ ପଡ଼ିବ, ଯେଉଁଠି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ମଧ୍ୟ ଆବଶ୍ୟକତା ପଡ଼ିବ, ଯାହାର ଖର୍ଚ୍ଚ ପ୍ରାୟ 70ରୁ 80 ଲକ୍ଷ ଟଙ୍କା। କିନ୍ତୁ ଏସବୁ ପରେ ବି ଭଲ ହେବାର ଚାନ୍ସ କିଛି ବି ନାହିଁ। ଆଉ ତମ ପୁଅର ଯାହା ଅବସ୍ଥା, ସିଏ ଗୋଟିଏ ବି କେମୋ ନ ସମ୍ଭାଳିପାରେ। ଡକ୍ଟରଙ୍କର ଏସବୁ କଥା କିଛି ସମୟ ପାଇଁ ମୋତେ ଏକ ହତଭାଗା ବାପାର ପରିଚୟ ସୃଷ୍ଟି କରିଥାଏ। ନା ଥାଏ ଧନବଳ, ନା ଥାଏ ଜନବଳ। କ'ଣ କରିବି, କେମିତି ତାହାର ଚିକିତ୍ସା କରିବି, କେମିତି ମୋ ପୁଅର ପ୍ରାଣ ରକ୍ଷା କରିବି, ସେହି ସମୟରେ ମୋ ପାଇଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଯାଇଥାଏ। Like the one. ଧକ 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 ଧକ, ମାନ ବୁଟି ପକେଇଲି। ତାରି ଭିତରେ ମନରେ ସାହସ ଜୁଟାଇ ଆମ ପରିବାର ଆମେ ବାହାରି ପଡ଼ିଥିଲୁ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ। ସେଦିନ ମହାପ୍ରଭୁଙ୍କ ଯିବା ବେଳକୁ ମୋ ଠାକୁର ଘରେ ରଖିଥିବା ଗୋଟେ କୁମ୍ପିକୁ ଧରି ମୋ ପୁଅ ପଚାରିଥିଲା, ବାପା, ଏ କୁମ୍ପିରେ କ'ଣ ଅଛି? ମୁଁ ତାକୁ କହିଲି, ବାପା, ତୋ ଦେହ ଭଲ ହେଇଗଲେ ଏ କୁମ୍ପି ଆମେ ମହାପ୍ରଭୁଙ୍କ ପାଖରେ ଦେଇଦେବା। ସିଏ ମୋତେ ତୁରନ୍ତ ଉତ୍ତର ଦେଇଥିଲା, ନା ବାପା, ଚାଲ ଏଇ କୁମ୍ପିଟାକୁ ନେଇକି ଏବେ ଯିବା, ମୁଁ ମହାପ୍ରଭୁଙ୍କୁ ଦେଇଦେବି ଆଉ ମହାପ୍ରଭୁ ମୋତେ ନିଶ୍ଚୟ ଭଲ କରିଦେବେ। ତାପରେ ସେ କୁମ୍ପିକି ଧରିକି ରାତି 12ଟାରେ ସିଏ ଚାଲିଥିଲା ମହାପ୍ରଭୁଙ୍କ ଧାମ ପୁରୀ, ଯେଉଁଠି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କ ପାଖରେ ଥିବା ହୁଣ୍ଡିରେ ସବୁ ପଇସା ଦେଇ ଦେଇ କହିଥିଲା, ମହାପ୍ରଭୁ, ମୋ ପାଖରେ ଏତିକି ପଇସା ଅଛି, ମୁଁ ଆପଣ ଏ ପଇସା ରଖନ୍ତୁ, ମୋ ଦେହ ଭଲ କରିଦିଅନ୍ତୁ, ମୁଁ ମୋ ବାପା ପାଖରେ ରହିବା ପାଇଁ ଚାହେଁ। ତା ପରଦିନ ମହାପ୍ରଭୁଙ୍କୁ ସ୍ମରଣ କରି ଭାଙ୍ଗି ଯାଇଥିବା ମନକୁ ପୁଣି ଥରେ ସାଉଁଟି ଗୁଡୁଲୁର ଭଲ ଚିକିତ୍ସା ପାଇଁ ଆମେ ଚାଲି ଯାଇଥିଲୁ ମୁମ୍ବାଇ ଟାଟା ହସ୍ପିଟାଲ। ଡକ୍ଟରଙ୍କ ପରାମର୍ଶ କ୍ରମେ ପ୍ରଥମେ ଗୁଡୁଲୁର କେମୋଥେରାପି ଆରମ୍ଭ ହୋଇଯାଇଥାଏ। ଏହି କେମୋଥେରାପି ସମୟରେ ବହୁତ ସମୟରେ ରକ୍ତର ଆବଶ୍ୟକତା ପଡ଼ୁଥାଏ। ଏହି କେମୋ ଚାଲିଥିବା ସମୟରେ ତାର ସେଇ ନିରୀହ ଆଖିରେ ଲୁଚି ରହିଥିବା କଷ୍ଟକୁ ମୁଁ ବହୁତ ଭଲସେ ଅନୁଭବ କରିପାରୁଥାଏ। କିନ୍ତୁ ମୁଁ ଏମିତି ଗୋଟେ ହତଭାଗା ବାପା ସାଜି ଯାଇଥାଏ, ନା ମୋ ପୁଅର କଷ୍ଟକୁ ମୁଁ ସହିପାରୁଛି, ନା ତା କଷ୍ଟକୁ ଦୂର କରିପାରୁଛି। ବାସ୍, ଖାଲି ମହାପ୍ରଭୁଙ୍କ ପାଖରେ ତାର ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରି ଚାଲୁଥାଏ। ରାତି 12ଟାରେ, ସରି, 1ଟାର ମେଡ଼ିକାଲ ଆସିଛୁ। ଗୁଡୁଲୁ କଫି ପିଉଛି, ଦେଖନ୍ତୁ ପିଲାମାନେ। ଗୁଡୁଲୁର ଜନ୍ମ ପରେ ମୋ ବାପା ସବୁବେଳେ ତାକୁ ଦେଖି କୁହନ୍ତି, ତୋ ବାପାର ତୁ ଡୁପ୍ଲିକେଟ୍, ରାଜା ପୁଅ ରାଜା ଭଳି ହୋଇଛି। କିନ୍ତୁ ଆଜି ଏ କେମୋ ପ୍ରଭାବରେ ଦିନକୁ ଦିନ ସେ ଝଡ଼ି ଯାଉଥାଏ। କେମୋ ପ୍ରଭାବରୁ ତାର ଚୁଟି ଉପୁଡ଼ି ଯାଉଥାଏ, ଯାହାକୁ ଦେଖିବା ଗୋଟେ ବାପ ହିସାବରେ ମୋ ପାଇଁ ଅଭିଶାପ ପାଲଟି ଯାଇଥାଏ। ୟାରି ଭିତରେ ମୁମ୍ବାଇରେ ଆମର 6 ମାସ ବିତି ଯାଇଥାଏ। ଗୁଡଲୁ ତାର 14ଟି କେମୋ ବହୁତ ଭଲସେ କମ୍ପ୍ଲିଟ୍ କରିସାରିଥାଏ। ଦିନେ ଭୁବନେଶ୍ୱରରେ କହୁଥିଲେ ତମ ପୁଅ ଗୋଟିଏ ହେଲେ ବି କେମୋ ସମ୍ଭାଳି ପାରିବନି, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଆଜି ସେ ତାର 14ଟି କେମୋ କମ୍ପ୍ଲିଟ୍ କରିସାରିଥାଏ। ତାପରେ ଡକ୍ଟର ତାକୁ ପ୍ରିପେୟାର କରନ୍ତି ସର୍ଜରୀ ପାଇଁ। ସେଦିନ ଥାଏ ଜାନୁଆରୀ 30 ତାରିଖ 2025 ମସିହା। ମୋରି ସାମ୍ନାରେ ଡକ୍ଟର ତାକୁ ନେଇଯାଆନ୍ତି ଓଟି ଭିତରକୁ ତାର ସର୍ଜରୀ ପାଇଁ। ପ୍ରାୟ 9 ଘଣ୍ଟା ପରେ ତାର ଓଟିରୁ ତାକୁ ଆଇସିୟୁକୁ ସିଫ୍ଟ କରନ୍ତି। ଆଇସିୟୁକୁ ସିଫ୍ଟ କରିବାର 1 ଘଣ୍ଟା ପରେ ତାର ହୋସ୍ ଆସେ। ହୋସ୍ ଆସିବା ପରେ ତାର ସେଇ ନିରୀହ ମୁହଁରେ ଲୁଚି ରହିଥିବା କଷ୍ଟକୁ ମୁଁ ବହୁତ ଭଲସେ ଅନୁଭବ କରିପାରୁଥାଏ। ଆଇସିୟୁରେ ପ୍ରାୟ 3 ଦିନ ବିତିଗଲା ପରେ ଆଜି ତା ମୁହଁରେ ମୁଁ ହସ ଦେଖୁଥାଏ। ତାର ସେଇ ହସ ମୋ ମନକୁ ଖୁସିରେ ଆନ୍ଦୋଳିତ କରିଦେଉଥାଏ। ହବ ପରା, ହବ ପରା, ଟିକେ ଯିବ କାଢୁନୁ। ଆଇସିୟୁରେ ପ୍ରାୟ 6 ଦିନ ବିତିଗଲା ପରେ ତାକୁ ଡିସଚାର୍ଜ କରିଦିଅନ୍ତି। ଡିସଚାର୍ଜ ସମୟରେ ତା ମା ତାକୁ ମେଡ଼ିକାଲରୁ ବାହାରକୁ ନେଇକି ଆସୁଥିବା ସମୟରେ ଦୌଡ଼ି ଦୌଡ଼ି ସିଏ ଯାଇ ତା ଜେଜକୁ କୋଳାଇ ପକାଏ। ସେ ମୁହୂର୍ତ୍ତରେ ତା ଜେଜ ମୁହଁରେ ଦେଖାଯାଉଥିବା ଖୁସି ଏବେ କଥାରେ ବ୍ୟକ୍ତ କରିହେବନି। ସର୍ଜରୀର 2 ମାସ ପରେ ଟାଟା ହସ୍ପିଟାଲ ଆମକୁ ରେଫର କରିଦିଅନ୍ତି ମୁମ୍ବାଇ ସ୍ଥିତ ରିଲାଏନ୍ସ ହସ୍ପିଟାଲକୁ, ଯେଉଁଠି ଗୁଡଲୁର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବାର ଥାଏ। ସେଠି ଡକ୍ଟରଙ୍କ ପରାମର୍ଶ କ୍ରମେ ଗୁଡଲୁର କିଛିଟା ଟେଷ୍ଟ କରାଯାଏ ଆଉ ସର୍ଜରୀ ଦ୍ୱାରା ତା ବେକରେ ଏକ ପାଇପ୍ କନେକ୍ଟ କରାଯାଏ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ। ବୋଧ ହୁଏ ବିଧିର ବିଧାନ କିଛି ଅଲଗା ଥାଏ। ବୋନ୍ ମ୍ୟାରୋ ବାୟୋପ୍ସି ପୂର୍ବରୁ ହୋଇଥିବା ଟେଷ୍ଟର ରିପୋର୍ଟ ଦେଖି ଡକ୍ଟର ଆମକୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ମନା କରିଦିଅନ୍ତି ଆଉ କୁହନ୍ତି ତମ ପାଖରେ କେବଳ 2 ମାସ ସମୟ ଅଛି ତମ ପୁଅ ସହିତ ସମୟ ବିତାଇବା ପାଇଁ, ଯାହା କିଛି ସମୟ ପାଇଁ ଜିଇଁ ଥାଉ ଥାଉ ମାରିଦିଏ ଆମ ସମସ୍ତଙ୍କୁ। ତାପରେ ମନରେ ଧୈର୍ଯ୍ୟ ରଖି ଆମେ ପୁଅକୁ ନେଇ ଭୁବନେଶ୍ୱର ପଳାଇ ଆସୁ। ଭୁବନେଶ୍ୱରରେ ପହଞ୍ଚି ଆମେ ଆମ ଗାଁକୁ ଫେରି ଆସୁ। ଗାଁରେ ଆମ ଇଷ୍ଟଦେବ ପାତାଳେଶ୍ୱରଙ୍କ ପାଖରେ ପୁଅ ନାମରେ ରୁଦ୍ରାଭିଷେକ କରୁ, ପୂଜା ଅର୍ଚ୍ଚନା କରୁ, ଇଷ୍ଟଦେବଙ୍କ ପାଖରେ ତାର ପ୍ରାଣ ରକ୍ଷା ପାଇଁ ପ୍ରାର୍ଥନା କରୁ। ତାପରେ ଗୁଡଲୁକୁ ପୁରା ପରିବାର ଆଖିର ଲୁହକୁ ହୃଦୟରେ ଚାପି ହସ ହସ ମୁହଁରେ ସମସ୍ତେ ତାକୁ ବିଦା କରୁଥାନ୍ତି ଭୁବନେଶ୍ୱର, ଯେଉଁଠି ତାର ରେଡ଼ିଏସନ୍ ଥେରାପି ଆରମ୍ଭ ହେବାର ଥାଏ। ସମସ୍ତଙ୍କ ମନ ଭିତରେ ଏକ ଅକୁହା ଦୁଃଖ ଲୁଚି ରହିଥାଏ। ଧବଳାଲିଙ୍ଗ ମହାପ୍ରଭୁ ଦୀପಂ ଜ୍ୟୋତିପରಂ ବ୍ରହ୍ମ ଦୀପଂ ସନାତନଃ ଦୀପମେ ହରତମେ ପାଣ୍ଡବୟଃ। ଧବଳାଲିଙ୍ଗ ମହାପ୍ରଭୁ ପଞ୍ଚାମୃତମୟ ନିତ୍ୟ ପ୍ରଭୁ ପୟୋଦଧି ଘୃତଂ। ତାପରେ ଆମେ ପଳେଇ ଆସିଥିଲୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଶରଣ, ଯେଉଁଠି ବିଧିବିଧାନ ଅନୁସାରେ ଆମେ ବାବାଙ୍କ ପାଖରେ ନିଜ ପୁଅର ପ୍ରାଣ ରକ୍ଷା ପାଇଁ ଭିକ୍ଷା ପ୍ରାର୍ଥନା କରିଥିଲୁ। ବାବାଙ୍କ ନିକଟରେ ନିଜ ପୁଅକୁ ସମର୍ପି ଦେଇଥିଲୁ। ତାପରେ ଆମେ ଧବଳେଶ୍ୱରଙ୍କ ପାଖକୁ ଯାଇଥିଲୁ, ଲୋକନାଥଙ୍କ ପାଖକୁ ଯାଇଥିଲୁ, ଲିଙ୍ଗରାଜଙ୍କ ପାଖକୁ ଯାଇଥିଲୁ, ଜଗତସିଂହପୁର ବାବା ଗୋରଖନାଥଙ୍କ ପାଖକୁ ଯାଇଥିଲୁ। ପ୍ରତ୍ୟେକ ଜାଗାରେ ଆମେ ବିଧିବିଧାନ ଅନୁସାରେ ନିଜ ପୁଅକୁ ବାବାଙ୍କ ଶରଣକୁ ଟେକି ଦେଇଥିଲୁ ଆଉ ପ୍ରାର୍ଥନା କରିଥିଲୁ ପ୍ରତ୍ୟେକ ଏତିକି, ହେ ବାବା, ଏ ଶରୀର ଏ ସଂସାର ଆପଣଙ୍କର, ଏ ଶରୀର ଏ ସଂସାର ରକ୍ଷା ଦାୟିତ୍ୱ ମଧ୍ୟ ଆପଣଙ୍କର। ଆଉ ମୁଁ ଜାଣିଛି ଆପଣ ଆପଣଙ୍କର ଦାୟିତ୍ୱ ବହୁତ ଭଲସେ ପୂର୍ଣ୍ଣ କରନ୍ତି। ହେ ବାବା, ଇଏ ଆଜିଠାରୁ ଆପଣଙ୍କ ପୁଅ, ୟାର ପ୍ରାଣ ରକ୍ଷା ଆପଣଙ୍କ ଦାୟିତ୍ୱ। ମୋତେ ଏ ଦାୟିତ୍ୱରୁ ମୁକ୍ତି କରନ୍ତୁ ପ୍ରଭୁ, ମୁକ୍ତି କରନ୍ତୁ। ଜୟ ବାବା ଧବଳେଶ୍ୱର, ଜୟ ବାବା ଲୋକନାଥ, ଜୟ ବାବା ଲିଙ୍ଗରାଜ, ଜୟ ବାବା ଗୋରଖନାଥ କି ଜୟ। ଟାଟା ହସ୍ପିଟାଲ ଡକ୍ଟରଙ୍କ ପରାମର୍ଶ କ୍ରମେ ପୁଣି 4 ମାସ ପରେ ଆମେ ମୁମ୍ବାଇ ବାହାରି ଯାଇଥାଉ ଗୁଡୁଲୁର ରିଚେକଅପ୍ ପାଇଁ। ରିଚେକଅପ୍ ସମୟରେ ହୋଇଥିବା ଟେଷ୍ଟର ରିପୋର୍ଟ ଦେଖି ଡକ୍ଟର ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯେଉଁ ପେସେଣ୍ଟକୁ ସେ ଫେରାଇ ଦେଇଥିଲେ ସେ ପେସେଣ୍ଟର ରିପୋର୍ଟରେ ଆଜି କିଛି ନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେ ଯେଉଁ ରାସ୍ତାରେ ଦିନେ ସିଏ ତା ଜେଜ କାନ୍ଧରେ ଶୋଇକି ମୁହଁ ଶୁଖେଇକି ଯାଉଥିଲା, ଆଜି ସେ ରାସ୍ତାରେ ସେ ଖୁସିରେ ଚାଲିକି ଯାଉଥାଏ। ଯେଉଁଠି ଦିନେ ସେ ମୁହଁ ଶୁଖେଇ ବସିଥିଲା, ଆଜି ସେଇ ଜାଗାରେ ଖୁସିରେ ନାଚୁଥାଏ। ଏ ଦୃଶ୍ୟ ଏକ ବାପାକୁ ଆତ୍ମବିଭୋର କରିଦିଏ। ହେ ବାବା ଧବଳେଶ୍ୱର, ହେ ପ୍ରଭୁ ଜଗନ୍ନାଥ, ହେ ଚମତ୍କାର ତୁମରି କରୁଣା, ତୁମରି କରୁଣା। ଜୟ ଜଗନ୍ନାଥ, ହର ହର ମହାଦେବ। ମୋର ଏ କାହାଣୀରେ ବାସ୍ ଏତିକି ଶିଖିବା ପାଇଁ ମିଳିଲା ଯେ ଭାଗ୍ୟ ରଚୟିତାଙ୍କ ପାଖରେ ଯଦି ଆମେ ସମର୍ପଣ ଭାବରେ ନିଜକୁ ସମର୍ପି ଦିଅନ୍ତି, ତାହେଲେ ଆମ ଭାଗ୍ୟକୁ ପୂର୍ଣ୍ଣ ରୂପରେ ପୁଣି ଥରେ ସୁଧାରି ଦିଅନ୍ତି, ପୁଣି ଥରେ କୋଳେଇ ନିଅନ୍ତି, ପୁଣି ଥରେ ଆମକୁ ଆୟୁଷ୍ମାନ କରନ୍ତି ନୂଆ ଜୀବନ ନୂଆ ରୂପରେଖରେ ଆରମ୍ଭ କରିବା ପାଇଁ। ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ଦଣ୍ଡବତ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ, ଜୟ ବାବା ଧବଳେଶ୍ୱର।